ଯେଉଁ ମା ପାଇଁ ପୁଅ ଏ ଦୁନିଆକୁ ଦେଖିଲା ଆଉ ଯେଉଁ ମାଆର ପଣତକାନିରେ ବଡ଼ ହେଲା, ଆଜି ସେଇ ମାଆକୁ ସାମାନ୍ୟ 2 ଲକ୍ଷ ଟଙ୍କା ପାଇଁ ଗୋଇଠା ମାରି ଘରୁ ବିଦା କରିଦେଇଛି। ତେବେ ଏଇଭଳି ଏକ ଘଟଣା ଆଜି ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଦେଖିବାକୁ ମିଳିଛି। ଜଣେ 75 ବର୍ଷୀୟ ମାଆ ତାଙ୍କ 2 ପୁଅ ତାଙ୍କୁ ଘରୁ ବାହାର କରିଦେବା ନେଇ ସେ ଏଇ ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସେ ମାଆଙ୍କ ନିକଟରୁ ହିଁ ପ୍ରତିକ୍ରିୟା ନେବା ଯେ ସେ ତାଙ୍କ ଘର କେଉଁଠି ଆଉ ପୁରା ଘଟଣା କ'ଣ ରହିଥିଲା। ମାଆ, ଆପଣଙ୍କ ନାଁଟା କ'ଣ, ଆପଣଙ୍କ ଘର କେଉଁଠି ଟିକେ କୁହନ୍ତୁ। ବାସନ୍ତୀ ପାତ୍ର, ଘର ହେଉଛି ଦକ୍ଷିଣପଡ଼ା, ବାଲିଆପାଳ ବ୍ଲକ ଦକ୍ଷିଣ। କ'ଣ ମାଆ ଘଟଣା ପୁରା ଟିକେ କ'ଣ ଘଟଣା? ବାପ 2 ଲକ୍ଷ ଟଙ୍କା ମୋ ବୁଢ଼ା ରଖିଦେଇଥିଲା ମୋ ନାଁରେ। ବାପୁକୁ ତ ଦାନା ଏତେ ଦେଇନାହାନ୍ତି, ମୁଁ ହିଁ ସେବା କନି ହାଟ ହେଇଥିଲା ବୁଢ଼ାର, କଟକ ଗାଁକୁ ବହି ବହି ନେଇକି ଭଲ କନି। ବୁଢ଼ା ମରିଗଲା ପରେ ଭିନେଇକି ମୋର କହିନି କାହାର ସାଥିରେ ରହିବିନି, ମୋ ହାତ କତର ଚାଲିଛି, ମୁଁ ରନ୍ଧାବାଡ଼ କରିକି ଆଣି ପ୍ରେସର ବାହାରିଲା, ଦେହ ଖରାପ ହେଲା, ଜ୍ୱର ହେଲା, ପଡ଼ ରହିନି, ପଡ଼ ରହିଲାର ବିଚାରା ଏକା ଭଣଜା, ମାନେ ମୋର 11 ଜଣ ଭଣଜା ବିଚାରା ଏକା କରି କୁରାକି ଏ ପୁଅ ସେ ପୁଅ ରଖିବେ, ଔଷଧ ପତ୍ର ଆଣିଦେବେ, ଆଉ ସେ 2 ଲକ୍ଷ ଟଙ୍କା ଅଛି ଥାଉ ଥାଉ କହି କହିବି ଏରକମ ବେଳକୁ ନେଖା କହିବେ ପଇସା କାଢ଼ିଦେ ଭାଗ କରିଦେ ଆମକୁ ପୁଅ ପଇସା କାଢ଼ିଦେ ଭାଗ କରିଦେ ପଇସା। ବାପ ମୁଁ ଆଜି ମରିବ ନା କାଲିକି କାଢ଼ି ଆଣିବ ପଇସା, ମୁଁ କିସ ନେଇଯିବି ନା ପୋଡ଼ି ଦେଇବ ନା ଆଜିକୁ ଦେଉଛି ନା ଜୁଇଁକି ଦେଉଛି ନା କାହାକୁ ଦେଉଛି ନା, ଆଉ ହାଗୁଡ଼ ଚାଲୁନି, ଜଳ ମନ୍ଦେ ମାଗିମି ନାତି ନାତୁଣିକି, ବୋହୁରୁ ପୁଅର ଶାଶୁ ଜଣେ ଅଛି ମାଗିମି କେନେ, ତାକୁ ସେ ଚାକିରି ଆଣି ରଖିଛୁ, ତା ଜଳ ମାଗିବୁ, ତୋ ହାତ ପତ୍ର କି ସବୁ ବଡ଼ ରୋଗ ହେଇଛି ନା କୁଶୁ ହେଇଛି ମୁଡ଼ି ହେଇଛି, ତୁ ଆଣିକି ଖାଉନୁ। କ'ଣ ନାଁ ହେଉଛି? ତପନ ପାତ୍ର, ସପନ ପାତ୍ର। କରନ୍ତି ବାପ, ଜଣେ ତା ବାପ ବନ୍ଧୁକ କରିଦେଇଥିଲା ତା ନାଁର, ପାଠ ପଢ଼ିନି, ଏଇ ଏମେଣ୍ଟର ଇଏର ପଇସା ଭର୍ତ୍ତେ ଗାର୍ଡ଼ର ଯାଏ। ବୋଉ 2 ଜଣ, ନାତି ନାତୁଣୀ, ସାନର ଜଣେ ପୁଅ, ବଡ଼ର ଝିଅ ପୁଅ, ଏଇଆ। ନା କେହି ଚାହୁଁନାହାନ୍ତି, ବାରମ୍ବାର ମାରପିଟା କରୁଛନ୍ତି, ବିଷ ଖାଇକି ମରିଯା, ତୁ ରହିକି କିସ କରିବୁ, ଇଏ କରିବୁ, ବାରମ୍ବାର ଜଳ ମନ୍ଦେ ପାଇଖାନାକୁ ଏଠୁ ସେତେବେଳେ ଯା, ମୁଁ ନେଇପାରେନି ଜଳ ମନ୍ଦେ, ନା ଆଉ ଜଳ ଦେବାନି, ତୁ ନେଇକି ଯିବୁ, ମୁଁ ମୁଁ ତା ନେଇ କଳକତର ହଗିବୁ ନା, ଗୁହକୁ ତ ପା ମୁଁକୁ ତ ଗୁହ ରଖି ଚାକି ଦେବା। କଷ୍ଟ ମାଉସୀ ହୁଏ, ଏଇସବୁ ଯେଉଁ ନିର୍ଯାତନା ଆପଣ ପାଉଛନ୍ତି କେତେ ଦିନ ଧରିକି ପାଇଲେଣି ଆଉ କେତେ କଷ୍ଟ? 6 ବର୍ଷ ହେଲା ଗୋଇତା ସ୍ୱାମୀ ମରିଗଲା, ମୁଁ ଚାହୁଁଛି ମୋ ସ୍ୱାମୀ ଥିଲେ 4 ଗାଁର ମାଲିକ ବିଚାରପତି ଜଣେ, ଆଉ ମୁଁ ମୋତେ 2ଟା ବାହାସି, ଆଗ ମା ହାତର ଗୋଟେ ପୁଅ, 2ଟା ଝିଅ, ଆଉ ବଡ଼ ପୁଅ ଶିକ୍ଷିତ। ଆଇନି ସକାଳ ପୁରା 8ଟା ମୁଁ ଆଇନି, ନ୍ୟାୟ ନ ମିଳିବ ଯଦି, ନ୍ୟାୟ ମିଳୁ ନ ମିଳୁ ମୋର ରେଳ ପାଟି ଅଛି ସଂସ୍ଥା, ଆଉ ଲୋକ ଜାଣିବେ ମା ବାପୁକୁ ବୁଢ଼ା ହେଇଗନେ ଯାହା କନେ ବୋଉ ପୁଅ ମାନେ କେମିତିକା ହୁଏ, ଦୁନିଆର ଲୋକ ଦେଖିବେ, ମୁଁ ସେଇଟା ଚାହୁଁଛି। ମୋର ସେ ପୁଅ ବୋଉ ମୋର ଦରକାର ନାହିଁ, ନାତି ନାତୁଣୀ ଦରକାର ନାହିଁ, ଯେ ଶାସ୍ତି ମୁଁ ପାଇନିନି ମୋ ଜୀବନ କାଳରୁ, ମୋ ସ୍ୱାମୀ ଦେଇନଥିଲା ଯେ ଶାସ୍ତି ପାଇନିନି, ଚିରି ଦେବା, ମାରି ଦେବା, ବେକ ମୁଡ଼ିକି କଚାଡ଼ି ଦେବା, ଉଠିକି ପିଟିବା, ମାଡ଼ ବି ମାରୁଛନ୍ତି ଆପଣ ଅନେକ ସମୟର, ଆପଣଙ୍କୁ ଅନେକ କଥା ବି କହୁଛନ୍ତି, ଅଚ ଭାଷା ସେ ବୋହୁ କହିବେ ଫାଡ଼ି ଦେବା ଚିରି ଦେବା, ତତେ ଚରେ ଭାଷା କହୁଛନ୍ତି, ମୁଁ ସେଇଟା ଚାହୁଁଛି ବାପ, ପୁମେନ୍ ମା ବାପକୁ ଏମିତି କନେ କେମିତିକା ହେତେ ହୁଏ। ଆଉ ସେ ଯେଉଁ ପିଲାକୁ ଆପଣ ଜନ୍ମ ଦେଇଥିଲେ, 2 ପୁଅକୁ କଷ୍ଟ କରିକି ତାଙ୍କୁ ବଢ଼େଇଥିଲେ, ଆଜି ସେଇ ପୁଅ ଆଜି ହତାଦାର କରୁଛନ୍ତି। ତେବେ ଏଇ ଯେଉଁ ପୁରା ଏଇଭଳିଆ ଯେଉଁ ଲୋକମାନେ ଅଛନ୍ତି ଏ ସମାଜରେ, ଏଇ ପୁଅମାନେ ଯେଉଁଭଳିଆ ମାଆକୁ ଅନେକ ପ୍ରକାର ଅସହ୍ୟ କଥା କହୁଛନ୍ତି କେବଳ ଟଙ୍କା ପାଇଁ, ସେଇଭଳିଆ ପୁଅମାନଙ୍କୁ ଆପଣ କ'ଣ କହିବେ? ଆଜି କ'ଣ କହିବେ, ସମାଜ ଯାହା କହୁଛି ଯାହା ନ୍ୟାୟ ତାଙ୍କୁ ଦେବେ,
से भिगिले के कहिबा बेक मुड़ी दबा पिटिबा सज्जा आम करिपरिबा उमा पुकु जन्म करी गो मुत काली तुम बाप माँ भी जन्म देथिबे गो मुत काली थिबे कि तुम्हें भी छुआ जन्म करथिबो किंतिया करथुओ तबे ए प्रतिक्रिया सुनुथुले ये होचंती 75 वर्षीय से मां रहिचंती जे तांको निजो पुओ को अंत फाड़ी के जन्म देथिले एवं से अनेक तांको पणत कानी रे ही बड़ करथिले आज सेही पुओ को ही शतधिक करछि ए मां आउ ये समाज मध्य सेही पुओ को शतधिक करछि। ते बालेश्वर भिडियो जर्नलिस्ट तापस सहित संजय कुमार मालिक अर्गस न्यूज।